ନା ବାଜା ବାଣ ନା ଜାକ ଜମକ। ଉଦାହରଣ ସାଜିଲେ ଜଜ୍ ଦମ୍ପତି। ସମାଜକୁ ଦେଲେ ନିଆରା ବାର୍ତ୍ତା। ଧୁମଧାମରେ ବିବାହ କରିବା ପାଇଁ କିଏ ବା ନ ଚାହେଁ। ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ବିବାହ ପୂର୍ବରୁ ପ୍ରି ୱେଡିଂ ସୁଟିଂଠୁ ନେଇ ବିବାହ ଏବଂ ଭୋଜି ଭାତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି। ଏସବୁ ଭିତରେ ଏମିତି ଏକ ବିବାହର ଖବର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ପାଖରେ ଟଙ୍କାର ଅଭାବ ନଥାଇ ବି ମାତ୍ର 1 ଟଙ୍କା ଖର୍ଚ୍ଚରେ ବିବାହ କରିଛନ୍ତି 2 ଜଣ ଜଜ୍। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାଜସ୍ଥାନର କୋଟପୁଟଲି ବେହରୋଡ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟରେ ଏକ ନିଆରା ବିବାହ ଦେଖିବାକୁ ମିଳିଛି। ଆମେ କହୁଛୁ ବାନସୁରର ଗୁଣ୍ଟା ସାହାପୁରର ବାସିନ୍ଦା ହେମନ୍ତ ମେହରା ଏବଂ ହନୁମାନଗଡ଼ର ବାସିନ୍ଦା କରିନା କାଲା କଥା। ଯୌତୁକ ଏବଂ ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ ନିଆରା ଢଙ୍ଗରେ ଦୁହେଁ ବିବାହ କରିଛନ୍ତି। ଉଭୟ ନ୍ୟାୟିକ ଅଧିକାରୀ ଏବଂ ସମ୍ବିଧାନକୁ ସାକ୍ଷୀ ରଖି ସେମାନଙ୍କର ବିବାହ ସମ୍ପନ୍ନ କରିଛନ୍ତି। ହେମନ୍ତ ମେହରା ଜଣେ ସିଭିଲ ଜଜ୍, ସବାଇ ମାଧୋପୁରର ଚୌଦକା ବାରୱାଡ଼ାରେ ନିଯୁକ୍ତ। କରିନା କାଲା ଜଣେ ତାଲିମପ୍ରାପ୍ତ ନ୍ୟାୟିକ ଅଧିକାରୀ। ଉଭୟ କହିଛନ୍ତି ଯେ ସେମାନେ ନ୍ୟାୟିକ ସେବାରେ ଅଛନ୍ତି ଏବଂ ସମ୍ବିଧାନକୁ ସର୍ବୋଚ୍ଚ ଭାବରେ ବିଶ୍ୱାସ କରନ୍ତି। ଏହି ବିଶ୍ୱାସ ସେମାନଙ୍କୁ ସେମାନଙ୍କ ବିବାହ ପାଇଁ ସମ୍ବିଧାନ ଦିବସ ବାଛିବାକୁ ପ୍ରେରଣା ଦେଇଥିଲା। ଜିଲ୍ଲା କଲେକ୍ଟର ପ୍ରିୟଙ୍କା ଗୋସ୍ୱାମୀ ଏବଂ ଏଡିଏମ୍ ଓମ୍ ପ୍ରକାଶ ସହରାନ ଉଭୟ ପରିବାର ସହିତ ବିବାହରେ ଉପସ୍ଥିତ ଥିଲେ। ଅଧିକାରୀମାନେ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ତେବେ 2 ଯୁବ ବିଚାରପତିଙ୍କ ଏହି ପଦକ୍ଷେପ ଯୌତୁକ ବିରୋଧୀ ଏବଂ ସାମାଜିକ ସମନ୍ୱୟର ଏକ ଦୃଢ଼ ବାର୍ତ୍ତା ବୋଲି ଚର୍ଚ୍ଚା ହେଉଛି। ହେମନ୍ତଙ୍କ ଜନ୍ମ ବାନସୁରର ଗୁଣ୍ଟା ସାହାପୁରରେ ହୋଇଥିଲା। ସେ କୋଭିଡ୍-19 ମହାମାରୀ ପରେ ତାଙ୍କର ପୋଷ୍ଟିଂ ପାଇଥିଲେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ମା ଜଣେ ଗୃହିଣୀ ଏବଂ ତାଙ୍କ ବଡ଼ ଭାଇ ଜଣେ ଚାଷୀ। ତାଙ୍କ କ୍ୟାରିୟରକୁ ନେଇ ସେ ଯେତେ ପ୍ରଶଂସା ସାଉଁଟି ନଥିଲେ, ଆଜି ତାଙ୍କର ଛୋଟିଆ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଯେଉଁଠି ଯୌତୁକ ପାଇଁ ନବବଧୂଙ୍କୁ ନିର୍ଯାତନା ଦିଆଯାଉଛି, ସେଠାରେ ହେମନ୍ତ 1 ଟଙ୍କା ବି ଯୌତୁକ ନ ଆଣି ଅଯଥା ଖର୍ଚ୍ଚକୁ ରୋକି ସମାଜକୁ ଏକ ନିଆରା ବାର୍ତ୍ତା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।